ଆସିଛି ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭାଇ ଏବଂ ତାଙ୍କ ପତ୍ନୀ ହତ୍ୟା। ଦିଲ୍ଲୀର ବିଟା ଦୁଇ ଥାନା ଅଞ୍ଚଳ ସ୍ଥିତ ଆଲଫା ଦୁଇ ସେକ୍ଟରରେ ଏକ ଭଡ଼ାଘରେ ରହୁଥିବା ଦମ୍ପତିଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ହତ୍ୟା କରିବା ପରେ ଦୁର୍ବୃତ୍ତ ନିର୍ଭୟରେ ତାଙ୍କ ଘରୁ ଲୁଟ୍ପାଟ କରିଛନ୍ତି। ଘଟଣା ଜାଣିବା ପରେ ପୁଲିସ ଆୟୁକ୍ତ ଆଲୋକ ସିଂ, ଉପାୟୁକ୍ତ ଲବ କୁମାର, ଗ୍ରେଟର ନୋଇଡା ଜୋନ୍ର ଡିସିପି ରାଜେଶ କୁମାର ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆଲଫା ଦୁଇ ସେକ୍ଟର ଅଞ୍ଚଳରେ ରହୁଥିବା ନରେନ୍ଦ୍ର ନାଥ ଏବଂ ତାଙ୍କ ପତ୍ନୀ ସୁମନ ନାଥ ସେ ଅଞ୍ଚଳରେ ସାମାଜିକ କର୍ମୀ ଭାବେ ଲୋକଙ୍କ ସେବା କରୁଥିଲେ। ସୁମନନାଥ ମାଗଣା ଯୋଗ ତାଲିମ ଦେଉଥିବା ବେଳେ ନରେନ୍ଦ୍ର ନାଥ ଅନେକ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିଲେ। WHO ସୋସାଇଟିରେ ରହୁଥିବା ଦମ୍ପତିଙ୍କ ପୁଅ ଏବଂ ସରିତା ବିହାରରେ ରହୁଥିବା ତାଙ୍କ ଝିଅ ଶୁକ୍ରବାର ସକାଳେ ସେମାନଙ୍କ ମୋବାଇଲକୁ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ସେମାନେ ଫୋନ୍ ରିସିଭ୍ କରିନଥିଲେ। ଏହି କାରଣରୁ ପାଖାପାଖି ରହୁଥିବା ସମ୍ପର୍କୀୟ ଆଲଫା ଟୁରେ ଦମ୍ପତିଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ କବାଟ ବନ୍ଦ ଥିବାରୁ ଚେଷ୍ଟା କରି ଘର ଭିତରକୁ ପ୍ରବେଶ କରିଥିଲେ। ଘରେ ବସିବା ମାତ୍ରେ ସେମାନେ ମୃତଦେହ ପଡ଼ିଥିବା ଦେଖିଥିଲେ। ଘର ଭିତର ସ୍ଥିତିରୁ ସମ୍ପର୍କୀୟ ପୁରା ଘଟଣା ବିଷୟରେ ଜାଣିଯାଇଥିଲେ। ତେବେ ମୃତ ନରେନ୍ଦ୍ର ନାଥ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସମ୍ପର୍କୀୟ ଭାଇ ହୋଇଥିବା ମୃତକଙ୍କ ପୁଅ ରୋହିତ ସୂଚନା ଦେଇଛନ୍ତି। ଚକା ଜାମ୍ରୁ ଓହରିଲେ ଟିକା, ଦେଲି ନ ଆସିବାକୁ ଦେଲେ ଆହ୍ୱାନ। 70 ଦିନରେ ଆନ୍ଦୋଳନ, ଅନେକ ବାଦ ବିବାଦ ଏବଂ ବୈଠକ ପରେ ମଧ୍ୟ ସମାଧାନର ସମାପ୍ତି ଘଟିନାହିଁ। ସରକାରଙ୍କୁ କର୍ଣ୍ଣପାତ କରିବାକୁ ଅନେକ ପ୍ରଥା ଆପଣାଇବାରେ ଲାଗିଛନ୍ତି ଆନ୍ଦୋଳନରତ ଚାଷୀ। ନୂତନ କୃଷି ଆଇନ ପ୍ରତିବାଦରେ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 6 ତାରିଖରେ ରାଜଧାନୀ ଦିଲ୍ଲୀରେ ଚକାଚାମର ଡାକରା ଦେଇଥିଲେ ଆନ୍ଦୋଳନରତ ଚାଷୀ ସଂଗଠନ। କିନ୍ତୁ ଏହି ନିଷ୍ପତ୍ତିରୁ ହଠାତ୍ ଓହରି ଯାଇଛନ୍ତି ଭାରତୀୟ କିଷାନ ୟୁନିୟନ ସଂଗଠନର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଚାଷୀ ନେତା ରାକେଶ ଟିକାୟତ। ଦିଲ୍ଲୀରେ ହେବାକୁ ଥିବା ଚକାଜାମ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ରାକେଶ ଟିକାୟତ। ଅନ୍ୟ ରାଜ୍ୟରୁ ଆସିବାକୁ ଥିବା ଚାଷୀ ଦିଲ୍ଲୀ ନ ଆସି ନିଜ ନିଜ ରାଜ୍ୟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଆହ୍ୱାନ କରିଛନ୍ତି ଚାଷୀ ନେତା ଟିକାୟତ। ଶନିବାର ସାରା ଦେଶରେ ଚକାଜାମ କରିବା ପାଇଁ ଚାଷୀ ନିଷ୍ପତ୍ତି ନେଇଛନ୍ତି। ଅପରାହ୍ନ 12:00ରୁ 3:00 ପର୍ଯ୍ୟନ୍ତ ଏହି ଚକାଜାମ ପ୍ରତିବାଦ କରିବାକୁ ନିର୍ଣ୍ଣୟ କରିଛନ୍ତି ଆନ୍ଦୋଳନରତ ସଂଗଠନ। ସେପଟେ ଶାନ୍ତିପୂର୍ଣ୍ଣ ଭାବେ ଚକାଜାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ତେବେ ଦିଲ୍ଲୀରେ ଚକାଜାମ ହେବ ନାହିଁ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଅନ୍ୟ ରାଜ୍ୟରୁ ଯେପରି କୌଣସି ଚାଷୀ ଆନ୍ଦୋଳନ ସ୍ଥଳକୁ ଆସିନପାରିବେ ସେଥିପାଇଁ ସୀମାରେ ସମରସଜ୍ଜା କରିଛି ଦିଲ୍ଲୀ ପୋଲିସ। 12-ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରିବା ସହ ଇଣ୍ଟରନେଟ୍ ସେବା ବନ୍ଦ କରିଛି ପ୍ରଶାସନ। ଅନ୍ୟପଟେ ବିରାଟ ଆନ୍ଦୋଳନର ଡାକରା ଦେଇଥିବା ରାକେଶ ଟିକାୟତ ଦିଲ୍ଲୀ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ସହ ଅନ୍ୟ ରାଜ୍ୟର ଚାଷୀଙ୍କୁ ଦିଲ୍ଲୀ ନ ଆସିବାକୁ ଆହ୍ୱାନ କରିଛନ୍ତି। କେନ୍ଦ୍ରର ବ୍ରିଟିଶ ମାନସିକତା ରାଜ୍ୟର 6 ଜିଲ୍ଲାକୁ ଛୁଇଁ ନିରଳ। କେନ୍ଦ୍ରୀୟ ରେଲୱେ ବଜେଟ୍ରେ ଓଡ଼ିଶାକୁ ମିଳିଥିବା ଅନୁଦାନ ଉପରେ କ୍ଷୋଭ ପ୍ରକାଶ କରିଛି ବିଜେଡି। ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ରେଳ ବଜେଟ୍ରେ ଓଡ଼ିଶାକୁ ନ୍ୟାୟ ମିଳିନାହିଁ। 2021-22 ଆର୍ଥିକ ବର୍ଷ ଲାଗି ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିଥିଲେ। ଏଥିରେ ରେଳ କ୍ଷେତ୍ରରେ ଓଡ଼ିଶାକୁ ମିଳିଥିବା ଅନୁଦାନ ରାଜ୍ୟକୁ ନ୍ୟାୟ ଦେଇପାରିନାହିଁ। ରାଜ୍ୟ ସରକାର ସମସ୍ତ ସହଯୋଗ କରୁଥିବା ବେଳେ କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି। ରେଲୱେ ବଜେଟ୍କୁ ନୈରାଶ୍ୟଜନକ କହିବା ସହ ଉଦ୍ଦେଶ୍ୟ ମୂଳକ ଭାବେ ଲୁଣ୍ଠନ ଭାବେ ଚେଷ୍ଟା ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି। ସ୍ୱାଧୀନତା ପରେ 6ଟି ନୂଆ ରେଳ ଲାଇନ୍ ବ୍ୟବସ୍ଥା ହୋଇଛି। କଟକ ପାରାଦୀପ ତାଳଚେର ସମ୍ବଲପୁର କୋରାପୁଟ ରାୟଗଡ଼ା ଦୈତାରୀ ବାଂଶପାଣି ଲାଞ୍ଜିଗଡ଼ ଜୁନାଗଡ଼ ରେଳ ଲାଇନ୍ ହୋଇଛି। ଚର୍ଚ୍ଚିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଆଂଶିକ ଭାବେ ମାତ୍ର 30-40% ସମ୍ପନ୍ନ ହୋଇଛି। ବିଜେଡି ରେଲୱେ ବଜେଟ୍ ନେଇ ତଥ୍ୟ ରଖିବା ସହ ବିଜେପିକୁ ବିତର୍କ ପାଇଁ ଆମନ୍ତ୍ରଣ କରିଛି। ଏଥିସହ 2003 ତାଳଚେର ବିମଳାଗଡ଼ ରେଲୱେ ଲାଇନ୍ର କାମ ହୋଇଛି। ଏବେ ସୁଦ୍ଧା 20 କିଲୋମିଟର କାମ ସରିଛି। 1 କିଲୋମିଟର ରେଳପଥ ପାଇଁ ନିର୍ମାଣ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏହି ପ୍ରକଳ୍ପ ପାଇଁ ଚଳିତ ବର୍ଷ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 10 କୋଟି ଟଙ୍କାରେ ମାତ୍ର 500 ମିଟର ରେଳ ଲାଇନ୍ ତିଆରି ହୋଇପାରିବ ବୋଲି ବିଜେଡି ନେତ୍ରୀ ସୁଲତା ଦେଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାର। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚେନ୍ନାଇରେ ଆରମ୍ଭ ହୋଇଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଚେନ୍ନାଇରେ ଅନୁଷ୍ଠିତ ଭାରତ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 3 ୱିକେଟ୍ ବିନିମୟରେ ସଂଗ୍ରହ କରିଛି 263 ରନ୍। ଇଂଲଣ୍ଡ ପକ୍ଷରୁ ରୁଟ୍ ଅପରାଜିତ 128 ରନ୍ ସଂଗ୍ରହ କରିଛନ୍ତି। ଭାରତ ପକ୍ଷରୁ ଯଶପ୍ରୀତ ବୁମ୍ରା 40 ରନ୍ ବିନିମୟରେ 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ 68 ରନ୍ ବିନିମୟରେ 1 ୱିକେଟ୍ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାର। ଟ୍ରିପଲ୍ ରାଇଡିଂ ପଡ଼ିଲା ମହଙ୍ଗା, ନାବାଳକଙ୍କୁ 29,000 ଟଙ୍କା ପାଇଁ।
ट्रिपल राइडिंग पड़ा भंगा संबलपुर नाबालक को 29,000 फाइन गोटे बाइक में तीन जन नाबालक बसी जाता बेले परिवहन विभाग हाबुड़ में पड़ते नाबालक परिमाणपुर छक चेकिंग समय धरा पड़ते नाबालक दुई जन अधिका बसी थी 1,000 नाबालक गाड़ी चालना 25,000 हेलमेट पिंधि न 1,000 इन्सुरेन्स न 2,000 फाइन गणिंट नाबालक अधिक खबर जानने पर लॉगिन करो www.newsalphas.com। नमस्कार।